ମୁନା ଭାଇ କେତେ ତନ୍ତ୍ର ମନ୍ତ୍ରଙ୍କୁ ବିଶ୍ୱାସ କରନ୍ତି, ଆଉ ଯୋଉ ଡର କେତେ ଥାଏ ଭୂତ ପ୍ରେତଙ୍କୁ ନେଇକି, କାହିଁକି ନା ଗୋଟେ ନୂଆ ଅବତାରରେ ଆସିଛନ୍ତି ମୁନା ଭାଇ। ନା, ମୁଁ ବିଶ୍ୱାସ କରେନି। ପ୍ରଥମ କଥା, ଏଇ ତନ୍ତ୍ର ମନ୍ତ୍ର ତ ଆମର ରହିଛି, ବଟ୍ ତନ୍ତ୍ର ମନ୍ତ୍ର ଯନ୍ତ୍ର ଆମର ହିନ୍ଦୁ ଧର୍ମର ତ ଏଗୁଡ଼ିକ ରହିଛି ସବୁ, ବଟ୍ ବିଶ୍ୱାସ ଅବିଶ୍ୱାସର କଥା ନୁହେଁ ଏଇଟା। ମୂଳ କଥା ହେଉଛି ଯେ ଯେଉଁ ଭାବରେ ତାକୁ ପ୍ରୟୋଗ କରାଯାଉଛି ସମାଜରେ, ମେ ବି ସେଇଟା ମୁଁ ମୋ ମୋ ପାଇଁ ମୁଁ ଭାବିଛି ଦ୍ୟାଟ୍ ଇଜ୍ ନଟ୍ ଦ ରାଇଟ୍ ୱେ। ତା'ର ପ୍ରୟୋଗ ଗୁଡ଼ାକ ଯେଉଁମାନେ ବି କରୁଥିଲେ ସେତେବେଳେ ମୁନି ଋଷିମାନେ କରୁଥିଲେ ଫର୍ ଦ ବେଟରମେଣ୍ଟ ଅଫ୍ ଦ ସୋସାଇଟି। କିନ୍ତୁ ଆଜି ଆପଣଙ୍କୁ ଯଦି କୁହାଯିବ ଗୋଟେ ତନ୍ତ୍ରମନ୍ତ୍ର କଥା, ମନ୍ତ୍ର ତ ଆମେ ଜପ କରୁଛେ, ତନ୍ତ୍ର କଥା ପର୍ଟିକୁଲାରଲି ଯଦି କୁହାଯିବ, ତାହେଲେ ଆମେ ସବୁବେଳେ ଗୋଟେ ନେଗେଟିଭିଟିକୁ ଆମେ କହୁ ବା କିଛି ଗୋଟେ ଖରାପ ଜିନିଷକୁ ନେଇକି ଆମେ ଭାବୁ ସେ ଜିନିଷଟା। ସୋ ମୁଁ କେବେ ପ୍ରଶ୍ରୟ ଦେଇନି ମୋ ପାଖରେ କୌଣସି ଏ ପ୍ରକାରର ହଉ ବା କୌଣସି ପ୍ରକାରର ଯେଉଁଟା ଖରାପ ବୋଲି ଆମେ ଭାବୁଛେ ତାକୁ ସ୍ଥାନ ମୁଁ ଦେଇନି। ଆଉ ବାକି ରହିଲା ଡରିବା କଥା, ସେମିତି କିଛି ଜୀବନରେ କରିନି ଭୁଲ ଯେଉଁଟା ପାଇଁକି ମୋତେ କୌଣସି ଜିନିଷ ପାଇଁ ଡରିବାର ଅଛି, କାହିଁକି ଡରିବି। କଥା ହେଉଛି ସେଠି ଭୂତ ବି ଯେ ସତରେ ଥାନ୍ତି ବା ଠିକ୍ ବାଟରେ ଥିବେ, ଭୂତ ବି ସେଥିରେ ଡରିକି ପଳେଇଯିବ। ମେ ବି ମୋ କଥାଟାକୁ ଭୁଲ ବାଟରେ ପଳେଇଗଲା ମୋ କଥାଟା, ମୁଁ ମୋ କଥା କହିଲି। ମାନେ ମତେ ଯୋଉ ଭୂତ ମାନେ ମୋ ପାଖକୁ ଆସିବାକୁ ଚାହିଁବେ, ମେ ବି ଛୋଟବେଳେ ଡର ଥିଲା ନା ନାହିଁ, ଯୋଉ ହନୁମାନ ଚାଳିଶା ପଢୁଥିଲେ ନା ନାହିଁ ଭୂତ କଥା ଶୁଣିଲେ? ସେଥିପାଇଁ କହିଲି ମନ୍ତ୍ର ଯେହେତୁ ଆମ ଧର୍ମରେ ରହିଛି, ମନ୍ତ୍ର ତ ପଢେ, ଆଜି ବି ପଢୁଛି। ହନୁମାନ ଚାଳିଶା ଠୁ ନେଇକିରି ଅନେକ ଅଛି ମନ୍ତ୍ର ପଢେ, ଯେତେବେଳେ ବି ଇଚ୍ଛା ହୁଏ ପଢେ। କିଛି ସେଥିରେ ତ କହିବାର ନାହିଁ ଯେ କେତେବେଳେ ପଢିବା କହି ତ ନାହିଁ, ସବୁ ସମୟରେ ଆପଣ ପଢିପାରିବେ ତାକୁ। ବାକି ରହିଲା ଛୋଟବେଳେ ମୋର ବାପା ମାଆ ଦୁଇଜଣ ଯାକ ଡକ୍ଟର, ଯେଉଁ ଜାଗାରେ ଆମେ ରହୁ ପ୍ରାୟତଃ ହସ୍ପିଟାଲ କ୍ୟାମ୍ପସରେ ହିଁ ଆମକୁ ରହିବାକୁ ପଡ଼େ, କ୍ୱାର୍ଟର ଥାଏ ସେଇଠି, ସେଇଠି ହିଁ ରହୁ। ଆଉ ସବୁବେଳେ ଜାଣିଥିବେ ହସ୍ପିଟାଲର ଅର୍ଥ ଖାଲି ପେସେଣ୍ଟ ତ ଆସନ୍ତି ଭଲ ହେଇକି ଯାଆନ୍ତି ତ ନୁହନ୍ତି, ତା ସହିତ ଅନେକ ଆସନ୍ତି ଯେଉଁମାନଙ୍କର ପୋଷ୍ଟମର୍ଟମ୍ ବି ହୁଏ। ତେଣୁକରି ଘରୁ ବାହାରିଲେ, ଘରକୁ ଆସିଲେ କେଉଁଠି ନା କେଉଁଠି ତ ଭେଟଘାଟ ତ ହୁଏ, ବୁଝିପାରିଲେ? ତେଣୁକରି ସେଇ ଭିତରେ ବଡ଼ ହେଇକି ମୁଁ ଆସିଛି। ଆଉ ତାପରେ ଯଦି କହୁଛି ଡର ଲାଗୁନି କହିକି, ଆଉ କ'ଣ କହିବି ତାପରେ।